ବାଇବଲର ପୁସ୍ତକ ଗୁଡ଼ିକର ଲେଖକ। ଆଦି, ଯାତ୍ରା, ଲେବ୍ୟ, ଗଣନା, ଦ୍ୱିତୀୟ ବିବରଣ ମୋଶା ଲେଖିଥିଲେ। ଜିହୋସିଓ ସମ୍ଭବତଃ ଜିହୋସିଓ ଲେଖିଥିଲେ। ବିଚାରକର୍ତ୍ତା ରୁତ ପ୍ରଥମ ସାମୁଏଲ ଓ ଦ୍ୱିତୀୟ ସାମୁଏଲ, ପ୍ରଥମ ରାଜାବଳୀ ଓ ଦ୍ୱିତୀୟ ରାଜାବଳୀ ଅଜ୍ଞାତ। ପ୍ରଥମ ବଂଶାବଳୀ ସମ୍ଭବତଃ ଯାଜକ ଏଜ୍ରା, ଦ୍ୱିତୀୟ ବଂଶାବଳୀ ଅଜ୍ଞାତ। ଏଜ୍ରା ଲେଖିଥିଲେ। ନିହିମିଆ ଲେଖିଥିଲେ। ଏଷ୍ଟର, ଆଇବ ଅଜ୍ଞାତ। ଗୀତ ସଂହିତା ଦାଉଦ, ମୋଶା, ସୋଲୋମନ, ଆସଫ ଓ ଅନ୍ୟମାନେ। ହିତୋପଦେଶ, ଉପଦେଶକ, ପରମ ଗୀତ, ଜ୍ଞାନୀ ସୋଲୋମନ। ଜିସାୟ ଲେଖିଥିଲେ। ଜିରିମିୟ ଏବଂ ବିଳାପ ଜିରିମିୟ ଲେଖିଥିଲେ। ଜିହିଜିକଲ ଲେଖିଥିଲେ। ଦାନିଏଲ ଲେଖିଥିଲେ। ହୋସେୟ ଲେଖିଥିଲେ। ଜୋଏଲ ଲେଖିଥିଲେ। ଆମୋସ ଲେଖିଥିଲେ। ଅବଦ୍ୟ ଲେଖିଥିଲେ। ଜୁନସ ଲେଖିଥିଲେ। ମିଖା ଲେଖିଥିଲେ। ନାହୁମ ଲେଖିଥିଲେ। ହବକୁକ ଲେଖିଥିଲେ। ସିଫୋନିୟ ଲେଖିଥିଲେ। ହାଗୟ ଲେଖିଥିଲେ। ଜିଖର୍ୟ ଲେଖିଥିଲେ। ମଲାଖି ଲେଖିଥିଲେ।